ନମସ୍କାର ବନ୍ଧୁଗଣ, ମୁଁ ଆଶୁତୋଷ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୱାର୍ଲଡ ଫ୍ୟାକ୍ଟରେ। ଆଜିର ଭିଡ଼ିଓରେ ଅଜବ ଗଜବ ରୋମାଞ୍ଚକର ତଥ୍ୟ ବିଷୟରେ କହିବି। ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଉଡ଼ନ୍ତା ମାଛ କେବେ ଦେଖିଛନ୍ତି କି ନା କେବେ ଶୁଣିଛନ୍ତି? କିନ୍ତୁ ସେ ବିଷୟରେ ମୁଁ ଆଜି କିଛି ତଥ୍ୟ ଆପଣମାନଙ୍କୁ କହୁଛି। ସେ ମାଛଟି ପାଣିରେ ପହଁରିବା ଛଡ଼ା ଆକାଶରୁ ମଧ୍ୟ ଉଡ଼ିପାରେ, କିନ୍ତୁ ଏହି ମାଛ ସମୁଦ୍ର ପତ୍ତନ ଠାରୁ 200 ଫୁଟ ଉପରେ ଉଡ଼ିପାରେ ଏବଂ ସେ 200ରୁ 400 ମିଟର ଦୂର ଯାଏଁ ଉଡ଼ିପାରେ। ଏହି ମାଛଟିର ନାମ ହେଉଛି କରିନାଇ ମାଛ। ଏହା ସମୁଦ୍ର ଓ ମହାସାଗରରେ ଦେଖିବାକୁ ମିଳେ। ଏହି ମାଛ ବାର୍ବାଡୋସ୍ ଦେଶର ଜାତୀୟ ମାଛ ଅଟେ। ଷ୍ଟାଡ଼ିୟମ୍ କହିଲେ ତ ଆପଣ ଶୁଣିଥିବେ ଏବଂ ଦେଖି ବି ଥିବେ, କିନ୍ତୁ ଆପଣମାନଙ୍କୁ ଆଜି ମୁଁ ଏମିତି ଏକ ଷ୍ଟାଡ଼ିୟମ୍ ବିଷୟରେ କହିବି ଯାହା ଆପଣମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ। ଏ ଷ୍ଟାଡ଼ିୟମ୍ଟିର ନାମ ହେଉଛି ଚାଇଲ୍ଡ ଷ୍ଟାଡ଼ିୟମ୍। ଏହା ହିମାଚଳ ପ୍ରଦେଶରେ ଅବସ୍ଥିତ। ଏହି ଷ୍ଟାଡ଼ିୟମ୍ର ଉଚ୍ଚତା ହେଉଛି 2444 ମିଟର। ଏହି ଷ୍ଟାଡ଼ିୟମ୍ଟି ହେଉଛି 1891ରେ ସ୍ଥାପିତ କରାଯାଇଥିଲା। ଏହି ଷ୍ଟାଡ଼ିୟମ୍ଟି ହେଉଛି ପୃଥିବୀର ଉଚ୍ଚତମ ଷ୍ଟାଡ଼ିୟମ୍। ଏହି ଷ୍ଟାଡ଼ିୟମ୍ଟି ଭୂପେନ୍ଦ୍ର ସିଂ ମହାରାଜା ପାଟିଆଲା ନିର୍ମାଣ ସ୍ଥାପିତ କରିଥିଲେ। ଆପଣମାନେ ଜାଣିଥିବେ ଯେ ଆମେ ଖାଦ୍ୟର ବାସ୍ନା ନାକ ଦ୍ୱାରା ହିଁ ଜାଣିଥାଉ, କିନ୍ତୁ ଆପଣମାନେ ଗୋଟେ କଥା ଜାଣିଛନ୍ତି କି ଯେ ପ୍ରଜାପତି ଖାଦ୍ୟଟି ତା ପାଦ ଦ୍ୱାରା ସ୍ପର୍ଶ କରିବା ଦ୍ୱାରା ଜାଣିଥାଏ। ସ୍କୁଲ ବସ୍ ରଙ୍ଗ ହଳଦିଆ ହୋଇଥାଏ କାହିଁକି ଆପଣମାନେ ଜାଣିଛନ୍ତି କି? କିନ୍ତୁ ହଳଦିଆ ରଙ୍ଗଟି ଆମ ଆଖିକୁ ଦେଖିବା ପାଇଁ 1.24 ଅନୁପାତ ଦେଖିବା ପାଇଁ ଆକର୍ଷଣ ଓ ସୁନ୍ଦର ଲାଗିଥାଏ, ତେଣୁ ସ୍କୁଲ ବସ୍ ରଙ୍ଗ ହଳଦିଆ ହୋଇଥାଏ। ଅଳସୁଆ କହିଲେ ତ ଆପଣମାନେ ଜାଣିଥିବେ, କିନ୍ତୁ ଏମିତି ଏକ ପ୍ରାଣୀ ଅଛି ତା ଜୀବନ କାଳ ମଧ୍ୟରେ 66% ଶୋଇକି ହିଁ ତା ଜୀବନ ବିତେଇଥାଏ। ଆପଣମାନେ ସେ ପ୍ରାଣୀଟିର ନାମ ଜାଣିବା ପାଇଁ ଚାହୁଁଛନ୍ତି କି? ସେ ପ୍ରାଣୀଟିର ନାମ ହେଉଛି ବିରାଡ଼ି। ଆପଣମାନେ ଏଇ ଭିଡ଼ିଓରେ ଯେଉଁ ହ୍ରଦଟି ଦେଖୁଛନ୍ତି କି, ଏହାର ନାମ ଜାଣିଛନ୍ତି କି? ଏହାର ନାମ ହେଉଛି ଲୋନାର ହ୍ରଦ। ଏହା ମହାରାଷ୍ଟ୍ରର ବୁଲନ୍ଧନ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏହା କେମିତି ନିର୍ମାଣ କରାଯାଇଥିଲା ଜାଣିଛନ୍ତି କି? ପ୍ରାୟତଃ 25,80,000 ପୂର୍ବେ ପ୍ଲଟନମିନ୍ ଇକୋ ଏକ ଉଲ୍କାପିଣ୍ଡ ଆସି ଆମ ପୃଥିବୀ ପୃଷ୍ଠରେ ଧକ୍କା ହେବାରୁ ଏଇ ହ୍ରଦଟି ନିର୍ମିତ ହୋଇଥିଲା। ଆପଣମାନେ ଗୋଟେ କଥା ଜାଣିନଥିବେ, ଆପଣମାନେ ଯେଉଁ ସାର୍ଟ ପିନ୍ଧୁଛନ୍ତି ସେଥିରେ ଯେଉଁ ବୋତାମ ଲାଗିଛି ତ ପ୍ରଥମେ କେଉଁ ଦେଶରେ ତିଆରି ହେଇଥିଲା ଆପଣ ଜାଣିଛନ୍ତି? ସେ ବଟମଟି ଯେଉଁ ଦେଶରେ ତିଆରି ହେଇଥିଲା ସେ ଦେଶର ନାମ ହେଉଛି ଭାରତ। ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରକାର ଗାଁ, କିନ୍ତୁ ମୁଁ ଆଜି ଏମିତି ଏକ ଗ୍ରାମ ବିଷୟରେ କହିବି ଆପଣ ଶୁଣିକି ଆଶ୍ଚର୍ଯ୍ୟ ହୋଇଯିବେ। ମହାରାଷ୍ଟ୍ରରେ ଏକ ଗାଁ ଅଛି, ଏହି ଗ୍ରାମର ନାମ ହେଉଛି ଶନି ସିଂହାପୁର। ଏହି ଗ୍ରାମରେ କୌଣସି କବାଟ କିମ୍ବା ଫାଟକ ନାହିଁ। ତାଙ୍କ ଗ୍ରାମର ଲୋକ କଥା ଅନୁଯାୟୀ ଏହି ଗ୍ରାମରେ ଏହି ଗ୍ରାମର ଗ୍ରାମ ଦେବତା ହେଉଛି ଶନି, ଶନିଦେବ। ଶନିଦେବ ଉପରେ ତାଙ୍କ ଗାଁ ଲୋକଙ୍କର ଯେଉଁ ଭରସା ବିଶ୍ୱାସ ଅଛି, ସେଇଥିପାଇଁ ତାଙ୍କ ଗାଁରେ କୌଣସି କବାଟ ଏବଂ ଫାଟକ ନାହିଁ। କିନ୍ତୁ ଆଉ ଗୋଟେ କଥା ଶୁଣି ଆଶ୍ଚର୍ଯ୍ୟ ଲାଗିପାରେ ଯେ ଓଡ଼ିଶାରେ ମଧ୍ୟ ଏକ ଗାଁ ଅଛି। ଏହା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରାଜକନିକା ତହସିଲ ଅନ୍ତର୍ଗତ ଶିଆଳିଆ। ଏହି ଗ୍ରାମରେ ମଧ୍ୟ ସେଇ ସମାନ ସମାନ କାରଣ। ଏହି ଗ୍ରାମର ଦେବତା ହେଉଛି ମା ଖରାଖାଇ ଠାକୁରାଣୀ। ଇସ୍ରୋର ପ୍ରଥମ ରକେଟ୍କୁ ସାଇକେଲରେ ନିଆଯାଇଥିଲା ଏବଂ ଇସ୍ରୋର ସ୍ୟାଟେଲାଇଟ୍କୁ ଲଞ୍ଚ କରିବା ପାଇଁ ବଳଦ ଗାଡ଼ି ବ୍ୟବହାର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇସ୍ରୋ ଆଉ ଆମ ଭାରତର ସ୍ପେସ୍ ଏଜେନ୍ସିକୁ କମ୍ପେୟାର କଲେ ଭାରତ 5 ନମ୍ବର ସ୍ଥାନରେ ରହିଛି। ସ୍ପଞ୍ଜ କାରଖାନା ପୃଥିବୀରେ ବିଭିନ୍ନ ଜାଗାରେ ଅଛି, କିନ୍ତୁ ଏହା ପ୍ରଥମେ କେଉଁଠାରେ ନିର୍ମାଣ କରାଯାଇଥିଲା ଆପଣ ଜାଣିଛନ୍ତି କି? ଏହା ପ୍ରଥମେ ଭାରତର ଓଡ଼ିଶା ରାଜ୍ୟର କେନ୍ଦୁଝର ଡିଷ୍ଟ୍ରିକ୍ଟ ପଳାଶପଙ୍ଗା ଠାରେ ପ୍ରଥମ ଆଇରନ୍ ସ୍ପଞ୍ଜ କାରଖାନା ନିର୍ମାଣ କରାଯାଇଥିଲା। ଏହା 1983ରେ ସ୍ଥାପିତ କରାଯାଇଥିଲା।